ଅଛି। ଓଡ଼ିଆ ମାନଙ୍କ 12 ମାସରେ 13 ପର୍ବ। ସାରା ଦେଶରେ ମହାମାରୀ କୋରୋନା ତାର ଦ୍ୱିତୀୟ ଲହର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ସରକାର ଚିନ୍ତାରେ। ଏହି ମହାମାରୀରେ ରୋକ ଦେବା ପାଇଁ ଲକଡାଉନ ସଟଡାଉନ ନାଇଟ କର୍ଫ୍ୟୁ ଜାରି ରଖିଛନ୍ତି। ସମସ୍ତ ପର୍ବପର୍ବାଣି ଚାଲି ଯାତ୍ରାକୁ ବନ୍ଦ କରିଛନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଦିନରେ ପ୍ରଭୁ ଜଗନ୍ନାଥଙ୍କ ରଥ ଅନୁକୂଳ ସହ ଚଷା ପୋତା ଜମିରେ ସକାଳୁ ଉଠି ଗୁଆ ଟଙ୍କା ଓ ଧାନକୁ ପୂଜା କରି ବିଲରେ ପୋତି ଅକ୍ଷିମୁଠି ଅନୁକୂଳ କରିବା ସହିତ ଘରକୁ ଲକ୍ଷ୍ମୀ ବା ଧନ ଆଗମନ ପାଇଁ ସୁନା କିଣି ଘରକୁ ଆଣିଥାନ୍ତି। ଏହି ପର୍ବ ସାରା ଦେଶରେ ନିରାମ୍ବର ଭାବେ ପାଳନ କରାଯାଉଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପ୍ରଗତି ମଞ୍ଚ ତରଫରୁ ସଭାପତି ତଥା ପ୍ରକୃତି ମିତ୍ର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନାଙ୍କ ପୌରହିତରେ ଗରଦପୁର ବ୍ଲକ ତିକନପୁର ପଞ୍ଚାୟତ ବେହୁଡ଼ ଗ୍ରାମରେ ନିରାମ୍ବର ସହକାରେ 10ରୁ 12 ଜଣ ଚାଷୀ ନେଇ ପାଳନ କରାଯିବା ସହିତ ବ୍ରଜ କିଶୋର ମାହାଳି, ଅଚ୍ୟୁତ ନନ୍ଦ ମଲ, ପ୍ରାଣକୃଷ୍ଣ ମାହାଳି, ପ୍ରତାପ ଚନ୍ଦ୍ର ପରିଡ଼ା, ସୁକାନ୍ତ ମଲ, ଚନ୍ଦ୍ରମଣି ରାଉତ, ତ୍ରିଲୋଚନ ବିଶ୍ୱାଳ, ରବୀନ୍ଦ୍ର ଲେଖାଙ୍କୁ ବରିଷ୍ଠ ଚାଷୀ ଭାବରେ ସମ୍ମାନିତ କରାଯାଇଥିଲା। ପବିତ୍ର ଅକ୍ଷିମୁଠି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ କେଦାରନାଥ ସାମନ୍ତରାୟ, ପ୍ରାକ୍ତନ କୃଷି ଅଧିକାରୀ ଅଶ୍ୱିନ କୁମାର ପରିଜା, ନାଟ୍ୟକାର ମହେନ୍ଦ୍ର ପଣ୍ଡା, କରିଲ ପାଟଣା ସରପଞ୍ଚ ସୁକାନ୍ତ ସାହୁ, ସାମ୍ବାଦିକ ଦୀପ୍ତି ରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଜଣେ ଜଣାଶୁଣା ଚାଷୀ ବ୍ରଜ କିଶୋର ମାହାଳି ବିହନ ପୂଜା କରି ଅକ୍ଷିମୁଠି କରି ବିହନ ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଗତି ମଞ୍ଚର ସଂଯୋଜକ ପ୍ରତାପ ପରିଡ଼ା, ଦେବେନ୍ଦ୍ର ମାହାଳି, ପବିତ୍ର ମଲ୍ଲିକ, ବାବୁଲି ମାହାଳି, ମଦନ ରାହୁତ, ବାବୁ ମାହାଳି ପରିଚାଳନା କରିଥିଲେ। ଆମର ସମାଜସେବୀ କେଦାରନାଥ ସାମନ୍ତରାୟକୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏଥିସହିତ ଆମର କରିଲପାଟଣା ପଞ୍ଚାୟତର ସରପଞ୍ଚ ସୁକାନ୍ତ ସାହୁ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। ଏଥିସହିତ ଆମର ଅନ୍ୟ ଯେଉଁ ଭାଇମାନେ ଆସିଛନ୍ତି, ମହେନ୍ଦ୍ର ପଣ୍ଡା ହୁଅନ୍ତୁ ଏବଂ ପାଟକୁରା ପ୍ରଗତି ମଞ୍ଚର ସଂଯୋଜକ ଆମର ପ୍ରତାପ ଭାଇ ପ୍ରତାପ ପରିଡ଼ା ମହୋଦୟ, ଦେବେନ୍ଦ୍ର ପରିଡ଼ା ମହୋଦୟ ଏବଂ ଚାଷୀ ହିସାବରେ ଆମର ବ୍ରଜ ମହାଳି ଆଉ ଆମର ଝୁଲାରାମ ମଳିକ ଏବଂ ଅନ୍ୟ ଯେଉଁ ଭାଇମାନେ ରହିଛନ୍ତି ଆମର ଅଛୁତି ମଲ, ଏମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ ଏଠି କରିବୁ। କେଦାରନାଥ ସାମନ୍ତରାୟ ଘର କଲପାଣ୍ଡ, ଆଜିର ଯେଉଁ ଅକ୍ଷିମିଟି କାର୍ଯ୍ୟକ୍ରମଟା କରାହଉଛି, କୋଉ ସଂଗଠନ ବାବଦ କରାଯାଉଛି? ଏଇ ଯେଉଁ ଅକ୍ଷିମିଟି କାର୍ଯ୍ୟକ୍ରମ ବେଉଳ ଗାଁରେ ଏଇ ଉତ୍ସବ ପାଳନ କରାଗଲା, ଏଇଟା ପାଟକୁରା ପ୍ରଗତି ମଞ୍ଚ ତରଫରୁ ଏଇ ଉତ୍ସବ ପାଳନ କରାଯାଇଛି। ଏବଂ ଆଜି ଯେଉଁ ପବିତ୍ର ଦିନ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟତଃ ଭାବରେ ଯେଉଁ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ଏହି କୃଷି ପ୍ରଧାନ ଦେଶ ଭିତରେ ଆମର ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯେଉଁ ଏଠି କେନ୍ଦ୍ରାପଡ଼ାରେ ଅବସ୍ଥାନ କରିଛନ୍ତି ଯୁଗ ଯୁଗରୁ ଆରମ୍ଭ କରି, ଏବଂ ଏଇଥିପାଇଁ ଏଇ ଯେଉଁ ପର୍ବରେ ଆମେ ଶ୍ରୀ ଶ୍ରୀ ଖଳାୟୁଷଙ୍କୁ ପୂଜା କରିବା ସହିତ ବଳଦ ଲଙ୍ଗଳ ତାଙ୍କର ଯେଉଁ ସରଞ୍ଜାମ ତାଙ୍କୁ ପୂଜା କରାଯାଏ ଏବଂ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରାଯାଏ। ଏବଂ ଆଜି ଏହି ପବିତ୍ର ଦିନରେ ଚାଷୀ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ବହୁତ ଉତ୍ପାଦନ କ୍ଷମ କରିବା ପାଇଁ ବିହନ ଆଜି ଅନୁକୂଳ କରି ଏବଂ ଆଗାମୀ ଦିନରେ ସେ କେମିତି ଅଧିକା ଯେଉଁଟା ଅକ୍ଷୟ ରହିବ ତାର ସମସ୍ତ ଚାଷ ଉପକରଣ ଏବଂ ତାର ଉତ୍ପାଦନ କ୍ଷମ ଅଧିକ ବୃଦ୍ଧି ହେବ, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଏ ପରମ୍ପରାକୁ ବିଧିବଦ୍ଧ ଭାବରେ ଆଜି ଗରଦପୁର ବ୍ଲକ ତରଫରୁ ଏବଂ ବେଉଳ ଗ୍ରାମରେ ତିକନପୁର ପଞ୍ଚାୟତ ଅଧୀନ ଗରଦପୁର ଅଗଣ ଡାକ୍ତର ବେଉଳ ଗ୍ରାମରେ ଏଇଟା ଅନୁଷ୍ଠିତ ହେଲା ଏବଂ ଅନେକ ଚାଷୀକି ଏଠି ପାଟକୁରା ପ୍ରଗତି ମଞ୍ଚ ତରଫରୁ ସମ୍ମାନିତ କରାଗଲା, ଏବଂ ଯାହାଫଳରେ ଆଜି ଗୋଟେ ଆନନ୍ଦର ଲହରି ଖେଳି ଯାଇଛି ଏବଂ ଚାଷୀମାନେ ଏଠି ଉତ୍ସାହିତ ହୋଇଛନ୍ତି ଆଗାମୀ ଦିନରେ ଏଇ ଯେଉଁ ଗରଦପୁର ବ୍ଲକରେ ଚାଷ କାର୍ଯ୍ୟକୁ କେମିତି ଭାବରେ ମଜବୁତ କରି ଭବିଷ୍ୟତରେ କେମିତି ଅଧିକ ଉତ୍ପାଦନ କରିବେ ସେଥିପାଇଁ ତାଙ୍କର ଉତ୍ସାହ ବଢ଼ିଛି। ଏବଂ ଏଥିପାଇଁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସରକାର ଯେତେ ତୁରନ୍ତ ଯେତେ ଶୀଘ୍ର ତାଙ୍କର ଯେଉଁ ଡିଲର ବା ଯେଉଁ ଡିଲର ନିଯୁକ୍ତି କରିଛନ୍ତି ଚାଷୀମାନଙ୍କୁ ବିହନ ଯଥାଶୀଘ୍ର ଯୋଗାଇ ଦେଲେ ତାଙ୍କ ଚାଷ କାର୍ଯ୍ୟରେ ସେମାନେ ତାକୁ ନିୟୋଜିତ କରି
आगामी दिन में अधिक उत्पादन करने सक्षम हे यही आज लक्ष्य एवं उद्देश्य। केन्द्रापड़ा शिव प्रशासनापति रिपोर्ट।